କଳାହାଣ୍ଡି, ମୋର ଘର ହେଉଛି କେନ୍ଦ୍ରାପଡ଼ା ମିରମଇଲା, ମୋର ବ୍ଲକ ହେଉଛି ଗର୍ଦ୍ଦପୁର, ମୋର ଥାନା ହେଉଛି ପାଟକୁରା, ମୋର ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା। ଦେଖନ୍ତୁ ସେ ପୁଅ ମୋ ପାଖରେ ରହୁନି, ଆସୁନାହିଁ। ସେ ସାଉଦିରେ ଆରେଷ୍ଟ ହେଲା, କି କେଉଁଠି ଆରେଷ୍ଟ ହେଲା ସେ ବିଷୟରେ ମୁଁ କିଛି ଜାଣିନାହିଁ। କାଲି ରାତିଠାରୁ ପୁଲିସ ବି ଆସିଲେ, ସକାଳୁ ମିଡ଼ିଆବାଲା କେତେ ଲୋକ ଆସିଲେ। ସେ କାହିଁକି ଆରେଷ୍ଟ ହେଲା କ'ଣ ହେଲା ସେ କଥା ମୁଁ କିଛି କହିପାରିବିନି। ଖାଲି ମୁଁ ଶୁଣୁଛି ଲୋକମାନେ କହୁଛନ୍ତି କି ସେ ଆତଙ୍କବାଦୀ ସାଙ୍ଗରେ ତାହାର ଲିଙ୍କ ଥିଲା। ତ ମୁଁ ଏତିକି କଥା କହିବି, ଆମ ଇଣ୍ଡିଆ ଭିତରେ ଆମର ଓଡ଼ିଶା ସବୁ ଯାଇ ଗୋଟେ একটা ଶାନ୍ତିପୁର ପ୍ରଦେଶ। ଶାନ୍ତିପୁର ପ୍ରଦେଶରେ ଯଦି ମୋ ପୁଅ ଆତଙ୍କବାଦୀ ହେଲା କିମ୍ବା ତାଙ୍କୁ ସପୋର୍ଟ କଲା କିମ୍ବା ତାଙ୍କ ସାଙ୍ଗରେ ରହିଲା, ଏମିତି ପୁଅକୁ ଯଦି ତାର ଦୋଷ ଥାଏ ବାସ୍ତବି, ତାହେଲେ ତାକୁ ଗୁଡ଼ିକିରି ମାରିଦେବା ଦରକାର। আর ତା ସାଙ୍ଗରେ ତାର ବାପା ମୁଁ ଏମିତି ହତଭାଗ୍ୟା ମୋତେ ବି ମାରିଦେବା ଦରକାର। ମୁଁ ଏଇ କଥା କହିବି କି ମୋର ଓଡ଼ିଶା, ଇଣ୍ଡିଆ ଭିତରେ ମୋର ଓଡ଼ିଶା ହେଉଛି ଘର। ମୋର ଓଡ଼ିଶା ରାଜ୍ୟରେ ଶାନ୍ତି ଶୃଙ୍ଖଳାରେ ଆମେ ରହୁଛୁ। ଆଉ ୟା ଭିତରେ କେଉଁ ଦେଶର କେଉଁ ପ୍ରଦେଶର ଲୋକ ମୋ ପୁଅ ସାଙ୍ଗରେ ମିଶିକିରି ଏମିତି କାମ କଲା, ପୁଅକୁ ଗ୍ୟାଙ୍ଗରେ ମିଶାଇଲା, ତା ମୁଁ କହିପାରିବିନି। ଯଦି ସେ ଗ୍ୟାଙ୍ଗରେ କାମ କଲା କିମ୍ବା ଅଛି, ବାସ୍ତବିକ ତାର ଯଦି ଦୋଷ ଥାଏ ତାହେଲେ ତାକୁ ଗୁଡ଼ିକିରି ମାରିଦେବା ଦରକାର। ଆଉ ତାର ବାପା ମୁଁ ହେଇକି ହତଭାଗ୍ୟା, ମୋତେ ବି ମାରିଦେବା ଦରକାର। କାହିଁକି ମୋ ଓଡ଼ିଶା ହେଲା ବଦନାମ, ତାପରେ ହେଲା ଇଣ୍ଡିଆ ବଦନାମ, ତାପରେ ହେଲା ଜାତି ବଦନାମ। ଏ ପାଇଁ ମୋତେ ବହୁତ ଦୁଃଖ ଅଛି। ମୋର ବୟସ ହେଲାଣି 80 ବର୍ଷ। ଆଉ ମୁଁ ଅଧିକା କ'ଣ କହିବି? ସେ କାହିଁକି ଏମିତି କଲା, କ'ଣ କଲା ସେ ବିଷୟରେ ମୁଁ କିଛି ଜାଣିନାହିଁ। କେମିତି କଲା, ମୁଁ ତ ଓଡ଼ିଶାରେ କେନ୍ଦ୍ରାପଡ଼ାର ମୋର ଘର, ମୁଁ ତ ଏଠି ରହୁଛି, ସେ ତ ସାଉଦିରେ ରହୁଥିଲା। ଆଉ ସେ 2006 ମସିହାରୁ ଯେ କେନ୍ଦ୍ରାପଡ଼ା ଘରକୁ ଆସିଥିଲା, ତା ପରଠାରୁ ସେ ଓଡ଼ିଶା ଆଉ ଆଦୌ ଆସିନାହିଁ। 12 ବର୍ଷ ହେଇଗଲାଣି। ଆଉ ମୁଁ କ'ଣ କହିବି? ଆଉ କ'ଣ ମୁଁ ତା ବିଷୟରେ ମୁଁ କିଛି ଆଉ ଅଧିକା ଜାଣିନାହିଁ।